ପୁରୀ ବଳଙ୍ଗା ଥାନାରେ ଭୟଙ୍କର ବିସ୍ଫୋରଣ। ପୁରୀ ଜିଲ୍ଲାର ବଳଙ୍ଗା ଥାନାରେ ସୋମବାର ବିଳମ୍ବିତ ରାତ୍ରିରେ ଘଟିଛି ଭୟଙ୍କର ବିସ୍ଫୋରଣ। ରାତି ପ୍ରାୟ 12 ସମୟରେ ଥାନାର ମାଲକାନା ମଧ୍ୟରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏଥିରେ ମାଲକାନା ଛାତ ଉଡ଼ିଯାଇଥିଲା ବେଳେ ଥାନାର କାନ୍ଥ ମଧ୍ୟ ଫାଟିଯାଇଛି। ରାତିରେ ଡ୍ୟୁଟି କରୁଥିବା ପୁଲିସ କର୍ମଚାରୀ ଓ ଅଧିକାରୀମାନେ ଏକ ନିଶ୍ଚିତ ବିପଦରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖ ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ଥାନାର କାନ୍ଥ ଫାଟିଯିବା ସହ ଥାନା ମଧ୍ୟରେ ଥିବା ଆସବାବପତ୍ର ଏଣେତେଣେ ଫୋପାଡ଼ି ହୋଇ ପଡ଼ିଥିଲା। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ବେଳେ ଆଖପାଖ ଅଞ୍ଚଳରେ ଲୋକେ ସେଠାରେ ଭିଡ଼ ଜମାଇଥିଲେ। ତେବେ ମାଲକାନା ଭିତରେ ଯେଉଁ ବିସ୍ଫୋରକ ବା କୌଣସି ବିସ୍ଫୋରକ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସମ୍ପର୍କରେ ବଳଙ୍ଗା ଥାନା ଅଧିକାରୀ ରଶ୍ମି ରଞ୍ଜନ ପୁଷ୍ଟି ସୂଚନା ଦେଇଛନ୍ତି। କୌଣସି କାରଣରୁ ଉକ୍ତ ବିସ୍ଫୋରକ ବିସ୍ଫୋରଣ ହୋଇଥିବା ପୁଲିସ ଅନୁମାନ କରୁଛି। ଏଥିରେ କୌଣସି ପୁଲିସ କର୍ମଚାରୀଙ୍କ କ୍ଷତି ଘଟିନଥିବା ଜଣାପଡ଼ିଛି।